ଶ୍ରୀଲଙ୍କା ଆଉ ବାଂଲାଦେଶ ଖେଳିବା ସମୟରେ ଦେଖିବାକୁ ମିଳିଲା ବହୁତ ବଡ଼ ଡ୍ରାମା। ହଁ ସାଙ୍ଗମାନେ, ସମର ବିକ୍ରମା ଆଉଟ୍ ହେଲା ପରେ ଆଞ୍ଜେଲା ମ୍ୟାଥ୍ୟୁସ୍କୁ ବ୍ୟାଟିଂ କରିବା ପାଇଁ ଆସିବାକୁ ଥିଲା। ନିୟମ ଅନୁସାରେ ଜଣେ ଖେଳାଳି ଆଉଟ୍ ହେଲା ପରେ ଆଉ ଜଣେ ଖେଳାଳି 3 ମିନିଟ୍ ଭିତରେ ଆସିବାର ଅଛି, କିନ୍ତୁ ଆଞ୍ଜେଲା ମ୍ୟାଥ୍ୟୁସ୍ଙ୍କର ହେଲମେଟ୍ ଷ୍ଟ୍ରାପ୍ ଛିଣ୍ଡି ଯାଇଥିବାରୁ 3 ମିନିଟ୍ ପରେ ଆସିଲେ। ସେହି କାରଣରୁ ସାକିବୁଲ ହାସନ ଅମ୍ପାୟାରଙ୍କୁ ଆଉଟ୍ କରିବାକୁ କହିଲେ। ନିୟମ ଅନୁସାରେ ସାମ୍ନାବାଲା ଟିମ୍ ଆଉଟ୍ ହେଲା ପରେ ଆପିଲ୍ କଲେ ଆଉଟ୍ ଦେବାକୁ ପଡ଼ିଥାଏ। ଏହାପରେ ଆଞ୍ଜେଲା ମ୍ୟାଥ୍ୟୁସ୍ ସାକିବ ହାସନ ଅମ୍ପାୟାରଙ୍କୁ ହେଲମେଟ୍ ଦେଖାଇ କହିଲେ ଷ୍ଟ୍ରାପ୍ ଛିଣ୍ଡିବ ବୋଲି, କିନ୍ତୁ ଅମ୍ପାୟାର ଆଉଟ୍ ଦେଲେ, ଯାହାଦ୍ୱାରା ଆଞ୍ଜେଲା ମ୍ୟାଥ୍ୟୁସ୍ଙ୍କୁ ଗ୍ରାଉଣ୍ଡରୁ ଯିବାକୁ ପଡ଼ିଲା। ଯିବା ସମୟରେ ଆଞ୍ଜେଲା ମ୍ୟାଥ୍ୟୁସ୍ ରାଗିକି ଯିବାର ଦେଖାଯାଇଛି। ଟାଇମ୍ ଆଉଟ୍ ସମୟରେ ମିଳିଲା ଖେଳାଳିଙ୍କୁ ଆଉଟ୍। ଆଞ୍ଜେଲା ମ୍ୟାଥ୍ୟୁସ୍ଙ୍କ ସହ ଏହା ଠିକ୍ ହେଲା କି ଭୁଲ୍ ହେଲା, କମେଣ୍ଟରେ କୁହନ୍ତୁ।